ବଲାଙ୍ଗୀର ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜି କଣ୍ଟାବାଞ୍ଜି ଏନ୍ଏସି ସହ ଆଦିବାସୀ ଅଧ୍ୟୁଷିତ ବଙ୍ଗମୁଣ୍ଡା ମୁରିବାହାଲ ଓ ତୁରେଇକେଲା ବ୍ଲକକୁ ନେଇ ଏହି ବିଧାନସଭା କ୍ଷେତ୍ର ପଶ୍ଚିମ ଓଡ଼ିଶାର ଅନ୍ୟତମ ବାଣିଜ୍ୟିକ ପେଣ୍ଠସ୍ଥଳୀ ଭାବେ ପରିଚିତ ଏହି କଣ୍ଟାବାଞ୍ଜି ସହର ସବୁ ଧର୍ମର ଲୋକଙ୍କୁ ନେଇ ଛିଡ଼ା ହୋଇଥିବା ଏହି ନିର୍ବାଚନ ମଣ୍ଡଳୀଟି ମୁଖ୍ୟତଃ ରାଣୀପୁର ଝରିଆଲ ପାଇଁ ପରିଚିତ ଏଠାରେ ବୌଦ୍ଧ ଶୈବ ଶାକ୍ତ ଓ ବୈଷ୍ଣବ ଧର୍ମର ପ୍ରାଚୀନ କୀର୍ତ୍ତି ରହିଛି ରାଣୀପୁରରୁ ଝରିଆଲର 2 ବର୍ଗ କିଲୋମିଟରର ପଥର ଶଯ୍ୟା ଉପରେ 51 ଗୋଟି ବିଭିନ୍ନ ଆକୃତି ଓ ଉଚ୍ଚତାର ଦେଉଳ ରହିଛି ଏଠିକାର 64 ଯୋଗିନୀ ମନ୍ଦିର ସୋମେଶ୍ୱର ମନ୍ଦିର ଓ ଇନ୍ଦ୍ରଲାଲ ମନ୍ଦିର ହେଉଛି ସେଥିମଧ୍ୟରୁ ପ୍ରଧାନ ସୋମେଶ୍ୱର ସାଗର କୂଳରେ ସୋମେଶ୍ୱର ମନ୍ଦିର ଅବସ୍ଥିତ ଯାହା ସୋମତୀର୍ଥ ନାମରେ ପରିଚିତ ରାଣୀପୁର ଝରିଆଲର 64 ଯୋଗିନୀ ମନ୍ଦିର ଅନ୍ୟାନ୍ୟ 4 ଯୋଗିନୀ ମନ୍ଦିର ଭିତରୁ ଅନ୍ୟତମ ଦେଉଳ କାନ୍ଥ ଖୋପରେ ଯୋଗିନୀ ମୂର୍ତ୍ତି ରହିଛି ଯୋଗିନୀ ଦେଉଳରେ ତନ୍ତ୍ର ପୂଜାର ସୂଚନା ମିଳେ ରାଣୀପୁର ଝରିଆଲର ଯୋଗିନୀ ମନ୍ଦିରରୁ 100 ମିଟର ଦୂରରେ ପୋଡ଼ା ଇଟାରେ ନିର୍ମିତ ଇନ୍ଦ୍ରଲାଲ ମନ୍ଦିର ରହିଛି ଏହି ଦେଉଳ ଶିଖରର ଉଚ୍ଚତା 60 ଫୁଟ ଏକ ଉଚ୍ଚ ପଥରର ପିଢ଼ ଉପରେ ଏହି ମନ୍ଦିର ଛିଡ଼ା ହୋଇଛି ଏହି ମନ୍ଦିର ପ୍ରଥମେ ବିଷ୍ଣୁ ମନ୍ଦିର ଥିଲା ଏବଂ ପରେ ଏହି ମନ୍ଦିରରେ ଶିବ ଉପାସନା ଆରମ୍ଭ ହେଲା ବୋଲି ଐତିହାସିକମାନେ ମତ ଦିଅନ୍ତି ଏହି ମନ୍ଦିରକୁ ଭାରତର ସର୍ବପୁରାତନ ଇଟା ମନ୍ଦିର କୁହାଯାଏ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ପାଇଛି ରାଣୀପୁର ଝରିଆଲ ତେଣୁ ଏଠାକୁ ପ୍ରତିଦିନ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ ଆଦି ଭୂମି ଯେନ୍ଟା ଅଛେ ରାଣୀପୁର ଝରିଆରେ ବି ପ୍ରାଚୀନ ଯେନ୍ଟା ଅଛେ ଯୋଗୀମଠ ଅଛେ ଆଉ ସେ ତାର ପାଖେ ପଟୁଆ ଯେନ୍ ଡୁଙ୍ଗରି ଅଛେ ପଟୁଆ ଡୁଙ୍ଗରି ଅଛେ ଅର୍ଥାତ୍ ରାଣୀପୁର ଝରିଆଲ ଏକଲା ନେ ସେ ଇ ଯେନ୍ ଏ କଳାହାଣ୍ଡି ନୂଆପଡ଼ା ବଲାଙ୍ଗୀର ଆଉ ଇ ଅଞ୍ଚଳରେ ଯେନ୍ଟା ଇ କନ୍ଧଭୂମି ବୋଲିକରି ଚାଣକ୍ୟ ଯେନ୍ଟା କହିଛନ୍ ଇ ଅଞ୍ଚଳର ପ୍ରାଚୀନ ତତ୍ତ୍ୱକେ ସେଟା ଏକ୍ଜାମିନ୍ କରିକରି ସେଟା ଏକାଡେମିକାଲି ଷ୍ଟଡି କରିକରି ଯେନ୍ଟା ସ୍ପ୍ରେଡ୍ କରିଛେ ସବୁଆଡ଼େ କରମଣ୍ଡଳ କ୍ଷେତ୍ର ହଉ କିମ୍ବା ଇଏ ଆମର ତିବ୍ବତ ପର୍ଯ୍ୟନ୍ତ ତୁରେକେଲା ବ୍ଲକ ଓ ମୁରିବାହାଲ ବ୍ଲକ ସୀମାନ୍ତ ଡଙ୍ଗରବୁଢ଼ାରେ ରହିଛି ପୁଞ୍ଜି ପଥର ମନ୍ଦିର ଏଠାରେ ମା ତାରାଣୀଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଅନେକ ଲୋକଙ୍କର ବିଶ୍ୱାସ ରହିଛି ଏଥିସହ କଣ୍ଟାବାଞ୍ଜିରେ ଥିବା ହନୁମାନ ମନ୍ଦିରରେ ମଧ୍ୟ ଭିଡ଼ ପରିଲକ୍ଷିତ ହୁଏ ବହୁତ କିଛି ପୁରଣ ଅଛି ଜାଣ କହିବ ସେଇଟା ଆପଣଙ୍କର ମନସ୍କାମନା ସିଦ୍ଧି ହେବା ବାବାଙ୍କୁ ଭକ୍ତି ଭାବନାରେ ଯଦି ଆପଣ ଯଦି ଆରାଧନା କରିବେ ତ ନିଶ୍ଚୟ ପୂରଣ କରିବେ ସେ ବଙ୍ଗମୁଣ୍ଡା ଜୁରାବନ୍ଧ ପଞ୍ଚାୟତର ତାଳଚକେଲ ଗାଁର ପ୍ରସିଦ୍ଧ ମା ହରଗୌରୀ ଆଦ୍ୟାଶକ୍ତି ବାର୍ଷିକ ଯାତ୍ରା ଉପଲକ୍ଷେ ବିଶ୍ୱରୂପ ଦର୍ଶନ ଓ ହରଗୌରୀଙ୍କ ଛତର ଯାତ୍ରାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗେ ବଲାଙ୍ଗୀର କଣ୍ଟାବାଞ୍ଜିରୁ କ୍ୟାମେରା ପର୍ସନ୍ ସୁଜିତ ସେଟ୍ଙ୍କ ସହ ଫୁଲେଶ୍ୱର ହଂସ ଓ ତରୁଣ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ